ଗୁଢ଼ିପାଲି ଗଉଁତିଆ ପଦ୍ମନାଭ ପଣ୍ଡାଙ୍କ ସ୍ମୃତିରେ 4 ତାରିଖ 12 ମାସ 1954 ମସିହାରେ ଗୁଢ଼ିପାଲି ଗ୍ରାମରେ ମାତା ଫୁଲ ପଣ୍ଡା, ପିତା ପଞ୍ଚାନନ ପଣ୍ଡାଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ମାତା ଫୁଲ ପଣ୍ଡାଙ୍କ ଗର୍ଭରେ ପଦ୍ମନାଭ ପଣ୍ଡା ବଢୁଥିବା ସମୟରୁ ପିତା ମୃତ୍ୟୁଞ୍ଜୟ ପଣ୍ଡା ଓ ମାତା କ୍ଷୀରାବ୍ଧି ପଣ୍ଡା ପୁତ୍ର ହିସାବରେ ଗ୍ରହଣ କରିନେଇଥିଲେ। ତାପରେ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ଓ କ୍ଷୀରାବ୍ଧି ପଣ୍ଡାଙ୍କ ପୁତ୍ର ହୋଇ ସବୁଦିନ ପାଇଁ ରହିଗଲେ ପଦ୍ମନାଭ ପଣ୍ଡା। ଗ୍ରାମର ଲୋକମାନେ ପଦ୍ମନାଭ ପଣ୍ଡାଙ୍କୁ ଗଉଁତିଆ ବୋଲି କହନ୍ତି। 18 ବର୍ଷ ବୟସରେ ଦେଉଲମୁଣ୍ଡା ଗ୍ରାମରେ ସୁରୁଚି ପଣ୍ଡାଙ୍କ ହାତ ଧରି ବିବାହ ବନ୍ଧନରେ ବାନ୍ଧି ହେଲେ। ବିବାହ ବନ୍ଧନର 10 ବର୍ଷ ପରେ ପିତାମାତାଙ୍କ କୋଳରେ ଜନ୍ମ ହେଲା ଏକ ପୁତ୍ର ସନ୍ତାନ। ପିତାମାତା 21 ଦିନ ପରେ ପୁତ୍ରର ନାମକରଣ କଲେ ବୃନ୍ଦାବନ ପଣ୍ଡା। ବୃନ୍ଦାବନ ପଣ୍ଡାଙ୍କୁ ଯେତେବେଳେ 26 ବର୍ଷ ବୟସ ହେଲା, କାଦୋଦର ପଞ୍ଚାୟତ ଅନ୍ତର୍ଗତ ବମରାଜ ଗ୍ରାମରେ ସ୍ୱର୍ଗତ ଜ୍ୟୋତିର୍ବିଦ ଗୁଣସାଗର ପଣ୍ଡା ମାତା ରୁକ୍ମିଣୀ ପଣ୍ଡାଙ୍କ ଦ୍ୱିତୀୟ ଝିଅ ମୀନାକ୍ଷୀ ପଣ୍ଡାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିଦେଲେ। ବିବାହ ବନ୍ଧନର 2 ବର୍ଷ ପରେ ପୁତ୍ର ପ୍ରଭଞ୍ଜନ ପଣ୍ଡା ଓ 9 ବର୍ଷ ପରେ ଝିଅ ଲକ୍ଷ୍ମୀପ୍ରିୟା ପଣ୍ଡା ଜନ୍ମ ହେଲା ପରେ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। ହସ ଖୁସିରେ ଫାଟି ପଡୁଥିଲା ପୁରା ପରିବାର। ଗୁଢ଼ିପାଲି ଗ୍ରାମରେ ଯେତେବେଳେ ସ୍ୱପ୍ନେଶ୍ୱର ବାବାଙ୍କର କାଳିକା ପୂଜା ହୋଇଥାଏ, ସେତେବେଳେ ନିଷ୍ଠାର ସହିତ ରହି କାଳିକା ପୂଜାକୁ ସଫଳ କରିଥାନ୍ତି। ଗାଁର ବିଭିନ୍ନ ପୂଜା ପର୍ବରେ ମୁଖ୍ୟ ଭୂମିକା ନେଇ କାର୍ଯ୍ୟକୁ ସମାପନ କରୁଥିଲେ। ସୁସ୍ଥ ସବଳ ମଣିଷଟିଏ ଥିଲେ। ଭାଗବତ ପ୍ରତି ତାଙ୍କର ଅହେତୁକ ରୁଚି ଥିଲା। ଗତ 6 ତାରିଖ 1 ମାସ 2026 ସନ୍ଧ୍ୟା ସମୟରେ ରାମ୍ଭିପାଲି ଗ୍ରାମରୁ ଭାଗବତ ପାଠ କରି ଘରକୁ ଫେରିଥିଲେ। ସ୍ୱପ୍ନେଶ୍ୱର ବାବାଙ୍କ ଭୈରଗୁଢ଼ିରୁ ଅଣାଯାଇଥିବା ଭୋଗକୁ ଖାଇକି ଶୋଇପଡ଼ିଲେ। ସମୟ ରାତ୍ର 2ଟା ହୋଇଥାଏ। ଗୁଢ଼ିପାଲିର ଗଉଁତିଆ ପଦ୍ମନାଭ ପଣ୍ଡା ଉଚ୍ଚ ସ୍ୱରରେ ହରେ କୃଷ୍ଣ ହରେ ରାମ କହି ନିଜର ପ୍ରାଣତ୍ୟାଗ କରିଥିଲେ। ତାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ପରିବେଶ। 5 ମିନିଟ୍ ଭିତରେ ଗାଁରେ ଖେଳିଗଲା ଶୋକର ଛାୟା। ସକାଳ ପାଇବା ମାତ୍ରେ କାହିଁ ଦୂର ଦୂରାନ୍ତରୁ ଧାଇଁ ଆସିଲେ ବନ୍ଧୁବାନ୍ଧବ। ସମସ୍ତେ ଗାଁର ଗଉଁତିଆ ପଦ୍ମନାଭ ପଣ୍ଡାଙ୍କ ମୃତ ଶରୀରକୁ ଦେଖି ଆଖିରୁ ଲୁହ ଝରଉଥାନ୍ତି। ଗୁଢ଼ିପାଲିର ସ୍ୱର୍ଗଦ୍ୱାର ସୁରୁବାଲି ଜୋରରେ ପଦ୍ମନାଭ ପଣ୍ଡାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ କୋକେଇ ପ୍ରସ୍ତୁତ କରୁଥାନ୍ତି ବନ୍ଧୁ ପରିଜନ। କାହାରି ମୁହଁରେ ହସ ଦେଖିବାକୁ ମିଳୁନଥିଲା, କାରଣ ସମସ୍ତେ ଜାଣିଥିଲେ ଆମେ ଆଉ ଆମ ଗାଁର ଗଉଁତିଆକୁ କେବେ ମଧ୍ୟ ଫେରି ପାଇବୁ ନାହିଁ। ପରିବାର ଲୋକଙ୍କ ଆଖିରୁ କେବଳ ଦୁଃଖର ଲୁହ ଝରୁଥିଲା। ଜଣେ କାନ୍ଦିଲେ ଆଉ ଜଣେ ବୁଝାଇବା ପାଇଁ ଚେଷ୍ଟା କରୁଥିଲା। ତାପରେ କୋକେଇରେ ବୁହା ହେଲେ ପରିବାରର ମୁଖ୍ୟ ତଥା ଗୁଢ଼ିପାଲି ଗାଁର ଗଉଁତିଆ ପଦ୍ମନାଭ ପଣ୍ଡା। ଶେଷରେ ପଦ୍ମନାଭ ପଣ୍ଡାଙ୍କ ମୁହଁରେ ମୁଖାଗ୍ନି ଦେଲେ ତାଙ୍କର ଏକମାତ୍ର ପୁତ୍ର ବୃନ୍ଦାବନ ପଣ୍ଡା। ଶ୍ମଶାନ ଘାଟରେ ସବୁଦିନ ପାଇଁ ଲୀନ ହୋଇଗଲେ ଗାଁର ଗଉଁତିଆ ପଦ୍ମନାଭ ପଣ୍ଡା। ପର୍ଯ୍ୟାୟକ୍ରମେ ଦଶାହ, ଏକାଦଶାହ, ଦ୍ୱାଦଶାହ ମଧ୍ୟ ସମାପ୍ତ ହେଲା। ଚତୁର୍ଦ୍ଦଶ ଦିନ ସନ୍ଧ୍ୟାରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଭାଗବତ ଓ ରାମାୟଣ ପଠନ କରାଗଲା। ସେ ଥିଲେ ଆମ ଘରର ମୁଖ୍ୟ। ଆମ ସମସ୍ତଙ୍କୁ ନୂଆଖାଇ ସମୟରେ ନୂଆ ପରଷି ଦେଉଥିଲେ। କିଏ ଭୁଲ କଲେ ଠିକ୍ କରିବା ପାଇଁ କହୁଥିଲେ। ଆଜି ତାଙ୍କର ମୃତ୍ୟୁକୁ ବିଶ୍ୱାସ ନ କରିପାରିଲେ ମଧ୍ୟ ବିଶ୍ୱାସ କରିବା ପାଇଁ ବାଧ୍ୟ, କାରଣ ଏ ବିଧିର ବିଧାନ। ଜନ୍ମ ହୋଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ। ଆମ ଘରର ମୁଖିଆ ଯେଉଁଠି ଥିଲେ ମଧ୍ୟ ଭଲରେ ଥାଆନ୍ତୁ, ଏହା ହିଁ ଭଗବାନଙ୍କଠାରେ ଆମର ପ୍ରାର୍ଥନା। ପଣ୍ଡା ପରିବାର ତରଫରୁ ଆମ ଘରର ମୁଖିଆ ପଦ୍ମନାଭ ପଣ୍ଡାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଜୟ ଜଗନ୍ନାଥ।